ପାଇଁ ଡିଫେନ୍ସ ଏକାଡେମୀର ଚିଫ୍ ଏମ୍ ହେଉଛି ଯେ ପିଲାମାନଙ୍କୁ ସମୟ ଥାଇ ମୁଁ ଉତ୍କୃଷ୍ଟ ଧରଣର ଟ୍ରେନିଂ ଦେଇ ସେନାବାହିନୀରେ ଭର୍ତ୍ତି କରିବା କି ଇୟରଲି ଯେଉଁ ପ୍ରୋଗ୍ରାମ୍ ବାହାରୁଛି ସେନାବାହିନୀର ଆର୍ମି ନାଭି ଏୟାରଫୋର୍ସ କୋଷ୍ଟଗାର୍ଡ଼ ପୋଲିସ ପାରାମିଲିଟାରୀ ଫୋର୍ସେସ୍ ଯାହା ବି ସବୁ ବାହାରୁଛି ମାନେ ଗୋଟେ ପୋଲିସ ଟ୍ରେଣ୍ଡ ହେବା ନିହାତି ଦରକାର କାରଣ ଫିଜିକାଲ୍ ଫିଟନେସ୍ ଆଉ ତା ସହିତ ରିଟେନ୍ ଫିଜିକାଲ୍ ମେଡ଼ିକାଲ୍ ରିଟେନ୍ ତିନିଟା ଜିନିଷ ଆବଶ୍ୟକ ଆମେ ତିନି ମାସର ଗୋଟେ କୋର୍ସ ରଖୁ ଆମେ ଦେଖିଲୁ ଅହମ୍ମଦ ଖାଁ ଜିମାଦୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜି ଏ ଯେଉଁ ପ୍ରଶିକ୍ଷଣ ଶିବିର ଆର୍ମିବାଲା ଆସିକି କଲେ ଆଉ ବହୁତ ସୁନ୍ଦର ଲାଗିଲା ବହୁତ ଭଲ ବିଷୟ ବୁଝେଇଲେ ପିଲାଙ୍କ ଭବିଷ୍ୟତ କିପରି ଏଥିରେ ଗଠନ ହେବ ଆଉ ଆର୍ମିରେ ଯୋଗଦାନ କରିବେ ସେଥିପାଇଁ ଯେଉଁ ପ୍ରଶିକ୍ଷଣ ସାର୍ ମୋତେ ବହୁତ ଭଲ ଲାଗିଲା ଟ୍ରେନିଂ ଏକାଡେମୀ ଆମର ପୁନାତିଗ୍ରାରେ ପ୍ରି କ୍ୟାମ୍ପ ହୋଇଥିଲା ସେଥିରେ ସାର୍ମାନେ ଆସିଥିଲେ ଓ ଆମର ପିଲାମାନେ ଆସିଥିଲେ ସାର୍ମାନେ ଆମକୁ ଆର୍ମି ନେଭି ଏୟାରଫୋର୍ସ ବିଷୟରେ ବୁଝାଇଲେ ଏୟାରଫୋର୍ସ ନେଭି ଆର୍ମି ସେ ବିଷୟରେ କେମିତି ଆମେ ତା ପାଇଁ ପ୍ରିପେୟାର ହୋଇକି ସେଥିରେ ଯାଇପାରିବୁ ଟ୍ରେନିଂ ଏକାଡେମୀ ପ୍ରି କ୍ୟାମ୍ପ ଆମର ପୁନାତିଗିରିଆରେ ହୋଇଥିଲା ସାର୍ମାନେ ଆସିଥିଲେ ଓ ଆମ ପୁନାତିଗିରିଆରେ ଆମକୁ ସେ NDA ପୋଲିସ ନେଭି ଆର୍ମି ସବୁ ବୁଝାଇଥିଲେ ଆମକୁ ବହୁତ ଖୁସି ଲାଗିଲା ମୁଁ ମୋ ସାଙ୍ଗ